शिक्षक निजुक्ति दाबी रे आज राजरास्तार छात्र छात्री कारण ये स्कूल जो रही थे प्रधान शिक्षक दीर्घ छ मास काल जो भाई दुर्नीति फसी जाते जो पिलांकर मध्यान भोजन तो मिलवा दूर था शिक्षा व्यवस्था भुसुड़ी पड़ा तेणु ये सीधा सड़क चित्र मुझे कैमेरा पर्सन को कह भी देखे ये हूँ कार्तिक चंद्र नुर्डाल उपविद्यालय हरदासपुर चित्र देखूँ कोनि कोनि छात्र छात्री आज बस खरा खरारे बस प्रतिवाद कर शिक्षक अभाव पीटी और छात्र छात्री धारणा कारण जे ये शिक्षक दरकार एवं जो मध्यान भोजन बंद रही मध्यान भोजन चालू कर जाऊ तो ये बाबद बारंबार दाबी करते कौन सी कथा प्रशासन शुणी ना कि शिक्षा विभाग शुणी ना तेणु आम सीधा सड़क प्रथम छात्र प्रतिक्रिया नवा कौन रही समस्या हाउ तुम ना कौन परीक्षित दास कौन श्रेणी पाठ पढ़ु सप्तम श्रेणी कौन आज बस रास्ते आम विद्यालय भल पाठ पढ़ा हो मात्र चारिज शिक्षक आठटी क्लास केमी पढ़ा खिया दिया ठीक होना शिक्षक शिक्षक अभाव द्वारा आम पाठ पढ़ा ठीक होना केते दिन देला खिया खाइते मिलने मध्यान भोजन चार पाँच मस हम ये बाबद कही सर को सर कौन कह सार पैसा आसुना प्रधान शिक्षक नारू सिग्नेचर द्वारा पैसा आस दाबी कौन कर कौन कह कौन दरकार आवश्यक कौन रही प्रधान शिक्षक आवश्यक मध्यान भोजन चलो निश्चित भाव जो भाई प्रतिक्रिया रखी थे कुंदी कुंदी छात्र छात्री जे जो रही है ये प्रधान शिक्षक जो दुर्नीति पोड़ी रही थे जो से सस्पेंड किसी दिन तेज होती सस्पेंड पर बर्तमान कार्यभार हस्तांतर कराएं जो पाने मध्यान भोजन बंद रही वंचित रही निश्चित आज जो पिला रही से प्रतिक्रिया ना कहीं बस आज रास्ता खराब आम विद्यालय प्रधान शिक्षक नहांती हाँ तांको जो आम खाद्य खाइबारे असुविधा होमें पांच मस है ठीक से खाइबा पाऊना आउ पाठ पढ़ार असुविधा होती शिक्षक नहांती आमर नौटी सब्जेक्ट रु चार शिक्षक अच्छा नौटी सब्जेक्ट रु चार सब्जेक्ट पढ़ाऊँ आउ ठीक से पढ़ाऊ ना परीक्षा दब सेमती आम आंदोलन में बसुना कर सब सरलानी ना कर तो सब सर ना शिक्षक नहांती ना तो कर सब सर दाबी कौन कर दाबी कर नूतन प्रधान शिक्षक आम विद्यालय निजुक्ति पाई था प्रधान शिक्षक निजुक्ति पाई था खाइबा कौन मध्यान भोजन क्या कह प्रधान ये मध्यान भोजन आमर एम डी जोगे दी जाओ हाँ जोगाई दी जाओ निश्चित भाव जो भाई प्रतिक्रिया रखी थे छात्री छात्र जनक जो भाई रही आउ अल्प दिन पर रही अल्प दिन पर रही परीक्षा बर्तमान सुधा कोर्स कम्प्लीट होना जो से चिंतार रही बर्तमान जब शिक्षक निजुक्ति नए तो परीक्षा निश्चित सफल प्रश्न उत्तर दे पारे तेनालीरें आज खरारे कोनि कोनि छात्र छात्री आसी बस प्रतिवाद कर बाबद एस एम सी हूँ कि ग्रामवासी समस्ते जा शिक्षा विभाग में अभियोग करते कथ बेखातिर कर तो आम सीधा सड़क पुणी प्रतिज्ञा ना जो एस एम सी कमिटर सभापति रही सीधा प्रतिज्ञा ना आज्ञा कौन कह पे कहीं आज बस कौन समस्या कौन रही स्कूल समस्या स्कूल सार ना प्रधान शिक्षक निजुक्ति कहीं ना फल एम डी एम टा टू ड्रेस टा टू उठा जा पारना घटना छ मस है किंतु आम बहुत हईराण हो दुकानी जिनसपत दौनी एवं तार आम गोड़ हाथ धरी बाध्य फल सुधा चल रखी थी बंद रही मध्यान भोजन बंद होना कि आज पाखु बंद अलरेडी होगा कारण दोकानी को पैसा नदे जिनसपत दब ना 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 छमास पाने खाई ठीक कि एम डी एम टा उठे नदे पार प्रधान शिक्षक नहांती सरकार तो पैसा दौर कहीं उठे पार्टी प्रधान शिक्षक नहांती प्रधान शिक्षक छ मस है ना सस्पेंड मैंने ना बहुत अभियोग आसला चाउल बिक्री आरंभ टू बहुत दुर्नीति सी करते से ना अभियोग आसला ए बाबदे बीओ एवं एबीओ एवं सी आर सी दीदी आसी तर फाइल पत्र सब इनक्वारी करते जहाँफल कि ना फाइल पत्र से सस्पेंड कर एस एम सी कमी एस एम सी कौन फाइल चेक करना एम डी एम मिल के पड़ू न पड़ू से सब फाइल तो एस एम सी चेक कर दाबी हूँ आमको नूतन प्रधान शिक्षक निजुक्ति शिक्षक दि जाऊ जे फल आज आम धारण में उठबू जेपर्यंत भाव देखो जो भाई दाबी रखी जो सभापति आलोचना करते जेपर्यंत पिलांकर दाबी पूरण नौ दाबी पूरण शिक्षक निजुक्ति नौ कि मध्यान भोजन टंका न मिलूँ से पर्यटन ये धारणा
ଜାରି ରହିବ। ତେଣୁ ଆମ ସହିତ ରହିଛନ୍ତି ଗ୍ରାମବାସୀ ଜଣେ ରହିଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ସ୍କୁଲରେ କ'ଣ ରହିଛି ସମସ୍ୟା, ପିଲାମାନେ କାହିଁକି ଆସ ଆପଣମାନେ ଆସୁଛନ୍ତି ଗ୍ରାମବାସୀ ସାର? ଆକ୍ଚୁଆଲି ସ୍କୁଲରେ ଆମର 8ଟା କ୍ଲାସ୍ ରହିଛି, 8ଟା କ୍ଲାସ୍ରେ 4 ଜଣ ଶିକ୍ଷକ ରହିଛନ୍ତି, କିନ୍ତୁ 4 ଜଣ ଶିକ୍ଷକ 8ଟି କ୍ଲାସ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାଫଳରେ ଅଧିକାଂଶ ସମୟରେ ପିଲାମାନେ ବାହାରେ ବୁଲୁଛନ୍ତି ଏବଂ ବିଶୃଙ୍ଖଳିତ ହେଉଛନ୍ତି। ଆଉ ପରୀକ୍ଷା ଆସିଲେ ମଧ୍ୟ କୌଣସି ଭାବରେ କୋର୍ସ କମ୍ପ୍ଲିଟ୍ ହୋଇପାରୁନାହିଁ, ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ପିଲାଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଉଛି। ଆପଣଙ୍କ ସ୍କୁଲରେ ବିଭିନ୍ନ ଜାଗାରେ ଏଭଳି ଗୋଟେ ରୋଗ ମାଡ଼ିବୁଛି, କେମିତି ଦେଖୁଛନ୍ତି? କିନ୍ତୁ ଆମେ ଉଚ୍ଚ ଅଧିକାରୀଙ୍କୁ ବାରମ୍ବାର ଏ ବିଷୟରେ ଜଣାଇଛୁ ଆମ ସ୍କୁଲର ପ୍ରୋବ୍ଲେମ ବିଷୟରେ, କିନ୍ତୁ ସେ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ସେ ଆମକୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଆମର ଦାବି ପ୍ରଥମେ ହେଉଛି ଆମେ ପ୍ରଧାନ ଶିକ୍ଷକ ନିହାତି ଦରକାର, ଦେଲେ MDM ଆମର ଚାଲିପାରିବ, ତା ଛଡ଼ା ପିଲାଙ୍କର ଭବିଷ୍ୟତ ମଧ୍ୟ କିଛିଟା ପରିବର୍ତ୍ତନ। ଶିକ୍ଷା ବିଭାଗ ତରଫରୁ କେହି ପହଞ୍ଚିଲେନି? ହଁ, CRC ଦିଦିଙ୍କୁ ଜଣାଇଥିଲେ, ସିଏ ଆସିଛନ୍ତି ମଧ୍ୟ, କିନ୍ତୁ ତାଙ୍କୁ ସିଏ ତାଙ୍କର ଡ୍ୟୁଟି କରୁଛନ୍ତି, କିନ୍ତୁ BO ସାର୍ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ତାଙ୍କର କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ, ଦେଖନ୍ତୁ ଯେଉଁ ଭଳିଆ ଗ୍ରାମବାସୀ ପ୍ରତିକ୍ରିୟା ରଖୁଛନ୍ତି, ବାରମ୍ବାର ଦାବି କରାଯାଇଛି, ହେଲେ ବର୍ତ୍ତମାନ ସୁଦ୍ଧା ଧାରଣାସ୍ଥଳରେ କେବଳ CRC ପଟେ ତାଙ୍କ ନିଜ କାମ ଶେଷ କରିଛନ୍ତି। ତେଣୁ ଆମ ସହିତ ରହିଛନ୍ତି ଜଣେ ଗ୍ରାମବାସୀ ରହିଛନ୍ତି, ମହିଳା ଜଣେ କହୁଛନ୍ତି। ଆଜ୍ଞା, ଆପଣ କାହିଁକି ସାମିଲ ହେଇଛନ୍ତି ଏଥିରେ? ଆମ ପିଲାମାନେ ଏଠି ପଢ଼ିପାରୁନାହାନ୍ତି, 8ଟା କ୍ଲାସ୍ ପାଇଁ 4ଟା ଶିକ୍ଷକ, ସେ ପିଲାମାନେ ପଢ଼ିପାରୁନାହାନ୍ତି ଭଲସେ। ଆମେ ଗଲେ ସ୍କୁଲରୁ ଗଲେ ପଚାରିବୁ ଛୁଆ ପାଠ ପଢ଼ିଛି କ'ଣ, ନା ସାର୍ ପାଠ ଦେଇନାହାନ୍ତି, ଆମେ ତାକୁ କ'ଣ ପଢ଼େଇବୁ? ତେଣୁ ଆମର ଦାବି ହେଉଛି ସାର୍ ଏଠି ଆଉ ହୁଅନ୍ତୁ, ଛୁଆମାନେ ଭଲସେ ପାଠ ପଢ଼ନ୍ତୁ, ସ୍କୁଲରେ ପରୀକ୍ଷା ରହିବ, ପିଲାଙ୍କ କୋର୍ସ ସରିନାହିଁ, ପିଲାମାନେ ଭଲ ରେଜଲ୍ଟ କରି ଭାବୁଛନ୍ତି? ସାର୍ ହେଲେ ଯଦି କିଛି କରିପାରିବେ, ଆମର ଏତିକି ଦାବି। ଆଉ ସାର୍ ଆସନ୍ତୁ, ଯେଉଁଭଳି ଦାବି ରଖିଥିଲେ ଯେ ଜଣେ ଶିକ୍ଷକ ନିଯୁକ୍ତି ନିହାତି ଦରକାର, ଯେଉଁଥିପାଇଁ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ପରୀକ୍ଷା ଭଲ କରିବେ, କିନ୍ତୁ ଆମ ସହିତ ଅଛନ୍ତି CRC ଦିଦି ଅଛନ୍ତି, ଘଟଣାସ୍ଥଳରେ ପହଞ୍ଚେ, ତାଙ୍କଠୁ ଆଲୋଚନା କରିବା। ଦିଦି, ଆପଣ ପହଞ୍ଚିଲେ, କ'ଣ ପାଇଁ ପିଲାମାନେ ବସିଛନ୍ତି ପ୍ରତିବାଦରେ? ପିଲାମାନେ, ମୁଁ ଯେତେବେଳେ ଆସି ପହଞ୍ଚିଲି ଏଠି, ଆଜି PTA ମିଟିଂ ଥିଲା, ସେଥିପାଇଁ ମୁଁ ଆସିନି, ଏବେ ଦେଖିନି ଯେତେବେଳେ ତାଙ୍କର ଧାରଣାରେ ବସିଛନ୍ତି। ମୁଁ ଗାର୍ଡିଆନମାନଙ୍କ ସହିତ ଏବଂ SMC ସଭାପତିଙ୍କ ସହିତ କଥା ହେଲି, କାହିଁକି ଆପଣମାନେ ବସିଛନ୍ତି? ସେ କହିଲେ ଯେ ଆମର ପ୍ରଧାନ ଶିକ୍ଷକ ଚାଲିଗଲେ, କିନ୍ତୁ ଚାର୍ଜ ଦେଇନାହାନ୍ତି, କିନ୍ତୁ ସେମାନେ ଯଦି ଚାର୍ଜ ଦେଇନାହାନ୍ତି ଆପଣଙ୍କୁ, ତ ଆପଣ ଲେଖିକି ଦିଅନ୍ତୁ, ମୁଁ ବର୍ତ୍ତମାନ ଯାଇ ସାର୍ଙ୍କ ପାଖରୁ ଚାର୍ଜ ଯେଉଁ ସାର୍ କାହିଁକି ଗଲେ, ସସ୍ପେଣ୍ଡ କାହିଁକି ହେଲେ? ତାଙ୍କର ସସ୍ପେଣ୍ଡ ହେଲେ, ତାଙ୍କର ଦିନେ ଆନୋଥରେଜ୍ ଲିଭ୍ରେ ଥିଲେ ସେ, ସେଥିପାଇଁ କି SMC ମେମ୍ବର ବା PTA ମେମ୍ବର BO ସାର୍ଙ୍କୁ ଜଣାଇଥିଲେ, BO ସାର୍ ସାଙ୍ଗେ ସାଙ୍ଗେ ଆସି ବିଦ୍ୟାଳୟ ସେ ବିଭିନ୍ନ ଏଠି ଦୁର୍ନୀତିରେ ଲିପ୍ତ ଥିଲେ, ଦୁର୍ନୀତିରେ ଲିପ୍ତ ଥିଲେ, କିନ୍ତୁ SMC ମେମ୍ବର ତା ଆଗରୁ କୌଣସି CRC କିଛି ଜଣାଇଥିଲେନି କି ଅଫିସକୁ କିଛି ଜଣାଇନଥିଲେ। ଯେତେବେଳେ ସେମାନେ BO ଜାଣିଲେ, ତାପରେ ସେତେବେଳେ BO ମଧ୍ୟ ତାଙ୍କୁ ସେ ଏକ୍ସପ୍ଲାନେସନ୍ ମାଗିଥିଲେ, ସେ ଏକ୍ସପ୍ଲାନେସନ୍ର କୌଣସି ଅର୍ଡ଼ର ଦେଇନାହାନ୍ତି। ସସ୍ପେଣ୍ଡ ତ କଲେ, ସିଏ ତ August 7 ତାଙ୍କୁ ଆନୁଥରେ ପ୍ରତିବାଦରେ ଅଛନ୍ତି ବର୍ତ୍ତମାନ ଶିକ୍ଷା ବିଭାଗକୁ ଜଣାଇଲେନି? ଆଜ୍ଞା, BO ସାର୍ଙ୍କ ସହିତ ମୁଁ BO ସାର୍ଙ୍କୁ ମଧ୍ୟ କଣ୍ଟାକ୍ଟ କରିଥିଲି, ଚେୟାରମ୍ୟାନ୍ ସହିତ ମଧ୍ୟ ଏବଂ PTA ମେମ୍ବର ମଧ୍ୟ BO ସାର୍ଙ୍କ ସହିତ କଥାବାର୍ତ୍ତା କରିଛନ୍ତି। BO ସାର୍ କହିଛନ୍ତି ଯେ ଯଥାଶୀଘ୍ର ଆମେ ଜଣେ ପ୍ରଧାନ ଶିକ୍ଷକ ନିଯୁକ୍ତି ଦେଇପାରିବୁ। ମୁଁ ବାରମ୍ବାର ଚେୟାରମ୍ୟାନ୍ଙ୍କୁ ଏବଂ PTA ମେମ୍ବରମାନଙ୍କୁ କହୁଛି, ସେମାନେ ମଧ୍ୟ ବିଦ୍ୟାଳୟ ଭତ୍ତା ଭିତରକୁ ପିଲାମାନଙ୍କୁ ନେବେ ଏବଂ ଭୁଲ ତ ସମସ୍ତଙ୍କର, ସରକାରଙ୍କର ମଧ୍ୟ ଭୁଲ ରହିଛି, ଆମମାନଙ୍କର ମଧ୍ୟ ଭୁଲ ରହିଛି, କାହିଁକିନା ସରକାର ବର୍ତ୍ତମାନ ଆମ ପ୍ରତ୍ୟେକ ସ୍କୁଲରେ ସେଇ 3 ଜଣ 4 ଜଣ 1-8 ପର୍ଯ୍ୟନ୍ତ ଶ୍ରେଣୀ ଅଛି, କିନ୍ତୁ 3 ଜଣ 4 ଜଣ ଶିକ୍ଷକ ନୁହେଁ। କେବଳ ଯେ ଏଇ ହରଦାସପୁର ସ୍କୁଲର ଯେ 4 ଜଣ ଶିକ୍ଷକ ତା ନୁହେଁ, ମୋ କ୍ଲଷ୍ଟରରେ ସ୍ୱାସୁଣୀ ୟୁଜି ଉପରେ 1-8 ସବୁ ସ୍କୁଲରେ ଏଇଭଳି ସରକାର ବର୍ତ୍ତମାନ ତ 21,000 ପୋଷ୍ଟିଂ ପାଇଁ ହେଉଛି, ଯାହା ଯେହେତୁ ଆମେ ଜାନୁଆରୀ ସୁଦ୍ଧା ବର୍ତ୍ତମାନ ତ ହଁ ଏଇଟା କ'ଣ ଅନୁଭବ କ'ଣ କରୁଛନ୍ତି ସରକାର? ଆମେ ତ ଜାଣୁଛୁ ସରକାର ତ କହୁଛନ୍ତି ଦବା, ବର୍ତ୍ତମାନ ସୁଦ୍ଧା ବି ସରକାର ଦେଇନାହାନ୍ତି। ବର୍ତ୍ତମାନ ପାଠପଢ଼ା ପ୍ରତ୍ୟେକ ବିଦ୍ୟାଳୟରେ ଏଇଭଳି ଚାଲିଛି, କେବଳ ଯେ ହରଦାସପୁର ସ୍କୁଲର ତା ନୁହେଁ, ମୋ କ୍ଲଷ୍ଟରରେ ପ୍ରତ୍ୟେକ ବିଦ୍ୟାଳୟରେ, କେବଳ ଉତ୍ତର ଦେଉଳା ସ୍କୁଲକୁ ଛାଡ଼ିଦେଲେ ପ୍ରତ୍ୟେକ ବିଦ୍ୟାଳୟରେ ପିଲା ଷ୍ଟ୍ରେଙ୍ଥ ଅନୁଯାୟୀ ମଧ୍ୟ ପିଲା ଅନୁପାତରେ ମଧ୍ୟ ଶିକ୍ଷକ ନାହାନ୍ତି। ଏଇଭଳି ପ୍ରତିକ୍ରିୟା ରଖିଥିଲେ CRC ମ୍ୟାଡ଼ାମ ଯେ ଯେଉଁ ରହିଛି ସରକାରଙ୍କ ଯେଉଁ ବାସ୍ଫୁଟ କଥା ଯେ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ଶିକ୍ଷକ ନିଯୁକ୍ତି କରିବା କଥା ଯେଉଁଭଳି ଓଡ଼ିଶା ସାରା ବାସ୍ଫୁଟ ମାରୁଛନ୍ତି, ତାହା ଏ ପାଣିରେ ଗାର। କେବଳ ଭୋଗରାଇରେ ହରଦାସପୁର ସ୍କୁଲର ନୁହେଁ, ଏ ଭୋଗରାଇରେ ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ନିଯୁକ୍ତି ନାଁରେ ଏ ହେଉଛି ସରକାରଙ୍କର ଭଣ୍ଡାମି ଓ ବାହାସ୍ଫୋଟ, ଯାହାଫଳରେ ଇଏ ଗୋଟିଏ ରୋଗରେ ପରିଣତ ହେଲାନି ଭୋଗରାଇ ଅଞ୍ଚଳରେ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ପ୍ରସାରଣ ହେଲା ପରେ ଶିକ୍ଷା ବିଭାଗ କେତେ ଚେତୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।